ଆପଣଙ୍କ ପାଖରେ କୌଣସି ଇନଫର୍ମେସନ୍ ନାହିଁ? ନାଇଁ ମୁଁ ଦେବା ପାଇଁ ଚାହୁଁନି, ନାଇଁ ମୁଁ ଦେବା ପାଇଁ ଚାହୁଁନି। ସାର୍ ରିଜିନ୍ ଜାଣିପାରିବୁ? ନାଇଁ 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 ମୁଁ ଏବେ କହିପାରିବିନି, ମୁଁ ରେକର୍ଡ ଦେଖିଲେ କହିବି କ'ଣ ହେଇଛି, ମୁଁ ଦେଖିନି। ଆଜ୍ଞା, ଯେତେବେଳେ ତାଙ୍କୁ ଗିରଫ କରାଗଲା କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଆସିନି, ପୋଲିସ କୌଣସି ପ୍ରେସମିଟ୍ କଲାନି, ଏବଂ କୁହାଯାଉଛି ଯାହା ସରେଣ୍ଡର କଲା ଗିରଫ କଲା, ତାର କିଛି କ୍ଲାରିଟି ମିଳିପାରୁନି। ତେମୁ ସେ ବାବଦରେ କିଛି କହିବାକୁ ଅସମର୍ଥ, ତେମୁ ସେ ବାବଦରେ କିଛି କହିବାକୁ ଅସମର୍ଥ। ସାର୍ ଆପଣଙ୍କ ପାଖରେ କୌଣସି ଇନଫର୍ମେସନ୍ ନାହିଁ? ନାଇଁ ମୁଁ ଦେବା ପାଇଁ ଚାହୁଁନି, ନାଇଁ ମୁଁ ଦେବା ପାଇଁ ଚାହୁଁନି। ସାର୍ ରିଜିନ୍ ଜାଣିପାରିବୁ? ନାଇଁ ମୁଁ ଦେଇପାରିବିନି, କିଛି କହିବିନି। କାହିଁକି ସାର୍ ଆପଣଙ୍କର ହାୟର ଅଥରିଟି ମନା କରିଛନ୍ତି କି? ନାଇଁ ସେ ବାବଦରେ ମୁଁ କିଛି କହିବାକୁ ଚାହୁଁନି, କାଇଣ୍ଡଲି ଏକ୍ସକ୍ୟୁଜ୍ ମି। ଦେଖୁଥିଲେ ଆପଣ SDPO ପ୍ରତିକ୍ରିୟା, ବର୍ତ୍ତମାନ ଭେଡ଼େନ ଥାନାକୁ ଆସିଛନ୍ତି SDPO, କିନ୍ତୁ କୌଣସି ବି ପ୍ରତିକ୍ରିୟା ଦେବା ପାଇଁ ସେ ମନା କରୁଛନ୍ତି। ତାଙ୍କ ପାଖରେ ସେ କହୁଛନ୍ତି ଆମ ପାଖରେ ଅଛି ଇନଫର୍ମେସନ୍, ବଟ୍ ସେ ଡିନାଏ କରୁଛନ୍ତି, ମନା କରୁଛନ୍ତି ପ୍ରତିକ୍ରିୟା ଦେବା ପାଇଁ। ଭେଡ଼େନରୁ ତରଣୀଙ୍କ ସହ ଲିପନ କୁମାର ହୋତା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।